ଆରେ ଆରେ ତୁ କେତେ ଦୁଃଖ କଷ୍ଟ
ଆସିଲୁ ଆଇତୁ ତୁ କଣ ସବୁ ତତେ ଭଲ ପାଇବି ଆରେ ଏ ଜନ୍ମରେ କଣ ସାତ ଜନ୍ମ ହେଲେ ବି ମୁଁ ତତେ ଭଲ ପାଇପାରିବିନି ମୁଁ ଆରେ ଚାଲି ଯା ଏ ଜଗା ଚାଲି ଯା କହୁଛି ଚାଲି ଯା ଠିକ ଅଛି ମୁଁ ଚାଲି ଯିବି ମୁଁ ତମକୁ ଆହୁରି ବାଧ୍ୟ କରିବିନି କଥା କରିଦି ଜଗା ତମ ଦୁଃଖ ଦେଖି ମୁଁ ସମ୍ଭାଳି ପାରିବି ତ ମୋତେ ଭାରି କଷ୍ଟ ହେଲା ସେଇଥିପାଇଁ ମୁଁ ତମକୁ ପ୍ରେମ ଟିକେ ମାଗିଲି ଯଦି ଦବନି ତାହେଲେ ମୁଁ ଚାଲିଯିବି ଆଚ୍ଛା କିନ୍ତୁ ଦେଖ ଜଗା ମୁଁ ଯଦି ଚାଲିଯାଏ ପରେ କଣ ହବ ସେଇଟା ତମେ ଜାଣିନ କିଛି ହବନି ମୁଁ ଚାଲି ଯାଉଛି ମୋ ପରିକା ଅରିଜିନାଲ କେବେ ପାଇବନି ମୋ ମତେ ପୁଣି ଡାକି ଯାଇ ତମେ ଏମିତି ଭାବୁଛ କଣ ରେଭିନା କଥା କଣ କି ତମେ ମୋ ଭଉଣୀ ଗୀତାକୁ ଖୋଜିଦେବ ନା ହଁ ସଖା ମୁଁ ତମ ଭଉଣୀ ଗୀତାକୁ ନିଶ୍ଚୟ ଖୋଜି ଯାଇଥାନ୍ତି ହେଲେ ତମେ ତ ମତେ ଭଲ ପାଇଲନି ହେଲେ ମୁଁ କେମିତି ଖୋଜିଦେବି ଯେ ମୁଁ ଆଉ ପାରିବିନି ସେଇ କଥା ମତେ କୁହନି ଏଇ ରେଭିନା ମୋ ଭଉଣୀ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ରେଭିନା ମୁଁ ତମ କଥାରେ ରାଜି ତମେ ଯାହା କହିବ ମୁଁ ସେୟା କରିବାକୁ ରାଜି ଜଗା ମୁଁ ତ ତମକୁ ଭଲ ପାଉଛି ବୋଲି କହିଲି ହେଲେ ତମେ ତ ମୋତେ ମନା କରିଦେଲ କଣ କଣ କହିବି ଯେ ହଁ ରବିନା ମୁଁ ବି ତମକୁ ଭଲ ପାଇବି ହଁ ରବିନା ଦୀପ ମାର ମର ତୁ ପ୍ରିୟ
ริยาโมโมรักยีตะกะปริสิมตะตะสะระสะหานีโมติบานาโตติบานีโมติบานาโตติบานีรูตะยากุในกลุกีรีรูตะยากุในลุกีรีThank you.